ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ବିଲକୁଲ ବି ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ଏବେ ଦେଖିପାରୁଥିବେ, ଏଠାରେ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇ ସେଥିରେ ଲୁଣ, ହଳଦୀ, ଲଙ୍କା, ଅଦା, ରସୁଣ, ତେଲ ଓ ପିଆଜ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଦେଖିପାରୁଥିବେ, ଆମର ପିଆଜ ଗୁଡ଼ିକ ଦେଇଦେଇଛି। ପିଆଜ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ଆମେ ଅଦା ଓ ରସୁଣ ଦେଇଦେଇଛେ। ଅଦା ରସୁଣ ମଧ୍ୟ ଟିକେ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଏଥିରେ ଆମେ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବେ ଏବଂ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବେ। ଏବେ ଏହି ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ଅଳେଇଚ ପକାଇ ନେବେ ଏବଂ ଏହାପରେ ଏଥିରେ ଚିକେନ୍ ମସଲାକୁ ମଧ୍ୟ ଆଡ଼୍ କରିନେବେ। ଏବେ ଦେଖିପାରୁଥିବେ, ଆମ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଚିକେନକୁ ଆଡ଼୍ କରିନେଇ ଏହାକୁ ଭଲ ଭାବରେ 10ରୁ 15 ମିନିଟ୍ କଷି ନେବା। ଚିକେନ ଯେତେବେଳେ ଟିକେ ଭଲ ଭାବରେ କଷି ହେଇଯିବ, ଆମେ ଭାଜି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଏବଂ ଏହାକୁ 5ରୁ 10 ମିନିଟ୍ ଏହାକୁ କଷି ନେବା। ଏବେ ଦେଖିପାରୁଥିବେ, ଆମର ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମର ଆବଶ୍ୟକ ମୁତାବକ ଆମେ ପାଣି ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଫୁଟାଇ ନେବା। ଏବେ ଦେଖିପାରୁଥିବେ, ଆମ ତରକାରୀଟି ଫୁଟି ଯାଇଛି। ତେଣୁ ଏବେ ଏଥିରେ ଆମେ ଆଡ଼୍ କରିନେବା ଗରମ ମସଲା। ଏବେ ଦେଖିପାରୁଥିବେ, ଆମ ରେସିପିଟି କମ୍ପ୍ଲିଟ୍ ହେଇଯାଇଛି। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବା ସହିତ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିନେବେ।